ଆପଣଙ୍କ ଶରୀରରେ ସୂର୍ଯ୍ୟକିରଣର ଅଭାବ ରହୁଛି କି ତାହେଲେ ହୋଇଯାଆନ୍ତୁ ସାବଧାନ ହୋଇପାରେ ଟାଇପ୍ ଟୁ ଡାଇବେଟିସ୍ ସୂର୍ଯ୍ୟକିରଣରେ ସାଧାରଣତଃ ଭିଟାମିନ୍ ଡି ରହିଥାଏ ଯାହା ଶରୀର ପାଇଁ ହିତ ହୋଇଥାଏ ଏଥିପାଇଁ ସକାଳୁ ସକାଳୁ ଦେହରେ ପଡ଼ୁଥିବା ସୂର୍ଯ୍ୟକିରଣ ଶରୀର ପ୍ରତି ଏତେ ଭଲ ହୋଇଥାଏ ଯେ ଯାହାକି ଅନେକ ରୋଗ ଏଥିରେ ଦୂର ମଧ୍ୟ ହୋଇଥାଏ ସେଥିପାଇଁ ଡାକ୍ତରମାନେ ପରାମର୍ଶ ମଧ୍ୟ ସୂର୍ଯ୍ୟକିରଣକୁ ନେଇ ଦେଇଥାନ୍ତି କିନ୍ତୁ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପର୍ଯ୍ୟାପ୍ତ ପରିମାଣର ସୂର୍ଯ୍ୟକିରଣ ଅଭାବରୁ ଟାଇପ୍ ଟୁ ଡାଇବେଟିସ୍ ବହୁତ ଦ୍ରୁତ ଗତିରେ ବଢ଼ିବା ଲାଗିଛି ସୂର୍ଯ୍ୟକିରଣ ଟାଇପ୍ ଟୁ ଡାଇବେଟିସ୍ର ଚିକିତ୍ସା ଏବଂ ଏହାକୁ ରୋକିବାରେ ସାହାଯ୍ୟ କରିଥାଏ ଏକ ଅନୁସନ୍ଧାନରେ କିଛି ଡାଇବେଟିସ୍ ରୋଗୀଙ୍କୁ ଦୁଇଟି ସ୍ଥିତିରେ ରଖାଯାଇଥିଲା ଯେଉଁଥିରେ କିଛି ରୋଗୀଙ୍କୁ ଏକ ପ୍ରାକୃତିକ ଆଲୋକ ଥିବା କୋଠରୀରେ ଏବଂ ଅନ୍ୟ କିଛି ଜଣଙ୍କୁ ଏକ କୃତ୍ରିମ ଆଲୋକ ଥିବା କୋଠରୀରେ ରଖାଯାଇଥିଲା ଏଥିରୁ ଜଣାପଡ଼ିଥିଲା ଯେ ପ୍ରାକୃତିକ ଆଲୋକର ଯେଉଁମାନେ ରହିଥିଲେ ସେମାନେ ବ୍ଲଡ୍ ସୁଗାର ଅଧିକ ସମୟ ପର୍ଯ୍ୟନ୍ତ ସାମାନ୍ୟ ରହିଥିଲା ଏହା ସୂଚାଏ ଯେ ସୂର୍ଯ୍ୟକିରଣ ଟାଇପ୍ ଟୁ ଡାଇବେଟିସ୍ର ଚିକିତ୍ସା ଏବଂ ଏହାକୁ ରୋକିବାରେ ବହୁତ ସାହାଯ୍ୟ କରିଥାଏ ଏହା ସୂଚାଏ ଯେ ସୂର୍ଯ୍ୟକିରଣ ଟାଇପ୍ ଟୁ ଡାଇବେଟିସ୍ ଚିକିତ୍ସା ଏବଂ ଏହାକୁ ରୋକିବାରେ ବହୁତ ସହାୟକ ହୋଇଥିବା ବେଳେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଆମ ଶରୀରର ପ୍ରକୃତିର ନିୟମ ଅନୁସାରେ ଚାଲିଥାଏ କିନ୍ତୁ ଆଜିକାଲି ଆମେ ଘର ଭିତରେ ରହୁଛୁ ଯାହା ଆମ ଶରୀର ପାଇଁ ଭଲ ନୁହେଁ ସୂର୍ଯ୍ୟକିରଣ ତଥା ପ୍ରାକୃତିକ ଆଲୋକ ଆମ ଶରୀରକୁ ସୁସ୍ଥ ରଖିଥାଏ ଏହା ସହିତ ଡାଇବେଟିସ୍ ପରି ରୋଗରୁ ମଧ୍ୟ ବଞ୍ଚାଇଥାଏ ସୂର୍ଯ୍ୟକିରଣରେ ଭିଟାମିନ୍ ଡିର ମୁଖ୍ୟ ସ୍ରୋତ ରହିଥାଏ ଯାହା ବ୍ଲଡ୍ ସୁଗାର ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ ଆଧୁନିକ ଜୀବନଶୈଳୀରେ ସୂର୍ଯ୍ୟକିରଣ ପରସ୍ପର ସମ୍ପର୍କରେ କମ୍ ଆସିବା ଟାଇପ୍ ଟୁ ଡାଇବେଟିସ୍ର ଏକ ମୁଖ୍ୟ କାରଣ ବୋଲି ଜଣାଯାଇଛି ସୂର୍ଯ୍ୟକିରଣ ଆମ ଶରୀରର ହରମୋନ୍କୁ ଠିକ୍ ରଖିଥାଏ କମ୍ ପ୍ରାକୃତିକ ଆଲୋକ ହେତୁ କମ୍ ଇନ୍ସୁଲିନ୍ ସୃଷ୍ଟି ହୋଇଥାଏ ଯାହାଦ୍ୱାରା ସୁଗାର ଲେବଲ୍ ବଢ଼ିଥାଏ ଏକ ନୂଆ ଗବେଷଣାରୁ ଜଣାପଡ଼ିଛି ଯଦି ଆମେ ଦିନରେ ପର୍ଯ୍ୟାପ୍ତ ପରିମାଣରେ ଆଲୋକ ନ ପାଇଥାଉ ତେବେ ଟାଇପ୍ ଟୁ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଇଥାଏ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଆଲର୍ଟ 24x7